ଆପଣ ଦେଖୁଛନ୍ତି ତାଜା ଚିତ୍ର ରହିଛି କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି କାରଣ ଖରସ୍ରୋତା ସଂଗ୍ରାମ ସମିତି ଯେଉଁ ରହିଛି ଖରସ୍ରୋତା ସଂଗ୍ରାମ ସମିତିର ସେ ଥିଲେ ନିଶ୍ଚିନ୍ତ ଭାବେ ଜଣେ ଯୋଦ୍ଧା କହିବା ଅତ୍ୟୁକ୍ତି ହେବ ନାହିଁ କାରଣ ଦେଢ଼ ମାସ ସେ ମଧ୍ୟ ଜେଲ୍ ଭୋଗିଛନ୍ତି ଅନ୍ୟ ପ୍ରକାର କହିବା ସେ ନିଜ ଗାଁ ମାଟିକୁ ଫେରିଛନ୍ତି ଏହି ପରିପ୍ରେକ୍ଷୀରେ ତାଙ୍କୁ ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାହେଉଛି ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି ଅନ୍ୟ ପ୍ରକାର କହିବା ଯଦି କହିବା ପତ୍ରପୁର ବ୍ରିଜ୍ ଠାରୁ ସିଧାସଳଖ ଆଳି ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା ଅନେକ ସମର୍ଥକ ମାନେ ଅନେକ ଫଲୋଅର୍ସ ମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ବାଇକ୍ ରାଲି ମାଧ୍ୟମରେ ସେ ଆସିଥିଲେ ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଜ୍ଞା କ'ଣ କହିବେ ଅନେକ ଦିନର ସଂଗ୍ରାମ ସଂଗ୍ରାମ ଜାରି ରହିଛି ଆପଣଙ୍କ ଫଳପ୍ରଦ ଆଜି ଯେଉଁ ସମ୍ବର୍ଦ୍ଧନା ଆପଣ କ'ଣ କହିବେ ମୁଁ ନିଶ୍ଚିତ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ହୃଦୟର ସହିତ ଧନ୍ୟବାଦ ଜଣାଉଛି ଯେ ମୁଁ ଦୀର୍ଘଦିନ ହାଜତ ରହିଲା ପରେ ଖରସ୍ରୋତା ଆନ୍ଦୋଳନର ମୁଁ ଏବେ ଘରକୁ ଆସିଛି ଆଜି ଏକ ମହାନ ଦିନ ଯିଏକି ଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ବହୁତ ଭଲ ରୂପେ ପାଳିତ ହୁଏ ତେଣୁ ସମସ୍ତ ଗୁରୁଜନମାନଙ୍କୁ ମା ଭଉଣୀମାନଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ଯୁବବର୍ଗମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଲକ୍ଷ୍ମୀ ପୂଜାର ବଧାଇ ଜଣାଉଛି ଏବଂ ମୋ ପାଇଁ ଏଇଟା ଏକ ଆନନ୍ଦର କଥା ଯେ ମୁଁ ଦୀର୍ଘ ଦୁଇ ମାସ ପରେ ଆଜି ମୁଁ ଘରକୁ ଆସୁଛି ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଜ୍ଞା ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନ ମାନୁନି କାର୍ଯ୍ୟ ଚାଲିଛି ଯଦି କହିବା ସବୁ ଫଲ୍ସ ରିପୋର୍ଟ ମଧ୍ୟ ଆସିଲା ତେବେ ଆର୍ଟିଆଇ ତଥ୍ୟ ମଧ୍ୟ କହିଲା ପରେ ପରେ ବର୍ତ୍ତମାନ ପ୍ରଶାସନ ମଧ୍ୟ କଲି ଏହି ଆନ୍ଦୋଳନ ପୁନର୍ବାର ଜାରି ରହିବ ନା ଆପଣ ପଛଘୁଞ୍ଚା ଦେବେ ଦେଖନ୍ତୁ ଆନ୍ଦୋଳନ ଏହା ଏକ ଜୀବନ ଜୀବିକାର ସଂଘର୍ଷ କାରଣ ଆଳି ନିର୍ବାଚନ ମଣ୍ଡଳୀର ଖରସ୍ରୋତା ଏକ ଭାଗ୍ୟରେଖା କାରଣ ଏହା ଉପରେ ବହୁତ ଲୋକ ଡିପେଣ୍ଡ କରନ୍ତି ଆଳି ନିର୍ବାଚନ ମଣ୍ଡଳୀରୁ ଆପଣ ଗୋବିନ୍ଦପୁର ପାଖରୁ ସାନାଙ୍କୁଅ ପର୍ଯ୍ୟନ୍ତ ବାଳକାଠି ପର୍ଯ୍ୟନ୍ତ କୁହନ୍ତୁ କିମ୍ବା ଚରପଡ଼ା ପାଖରୁ ଆପଣ କାଟଣା ବଣିଆ ପର୍ଯ୍ୟନ୍ତ କୁହନ୍ତୁ ଏଠାରେ ଆପାତତ 20-30 ପଞ୍ଚାୟତ ଡିପେଣ୍ଡ କରୁଛି ଯଦି ଖରସ୍ରୋତାରେ ପାଣି ଲୁଣା ହୁଏ ମାନେ ଚାଷ ଭୁଲିଯିବେ ଏବଂ ଦାଦନ ଶ୍ରମିକ ଖଟୁଛନ୍ତି ଯେଉଁଭଳି ସେହିଭଳି ଯିବେ ଏବଂ ଲୋକମାନେ ଖାଇବା ପିଇବାକୁ ବି ପାଇବେ ନାହିଁ ଲୁଣା ସବୁଆଡ଼େ ମାଡ଼ିଯିବ ଏହା ଏକ ଗମ୍ଭୀରତାର ସହିତ ସମସ୍ତ ଗ୍ରାମବାସୀ ସମସ୍ତ ନିର୍ବାଚନ ମଣ୍ଡଳୀର ଲୋକମାନେ ଏହା ଚିନ୍ତା କରିବା କଥା ଏଇ ଯେଉଁ ଆନ୍ଦୋଳନକୁ ଆପଣ ଓହରିଯିବେ ନା ଆନ୍ଦୋଳନକୁ ଜାରି ରଖିବେ ପୁନର୍ବାର ଆନ୍ଦୋଳନରୁ ଓହରିଯିବାର ପ୍ରଶ୍ନ ଉଠୁନି ଆନ୍ଦୋଳନ ତ ଜାରି ରହିଛି ଏବଂ ଯେଉଁ ହାଇକୋର୍ଟରେ ଯେଉଁ ରିଟ୍ ପିଟିସନ୍ ହେଇଛି ଯେଉଁ ଧାରା ରହିଛି ଯେଉଁ ଇଏ ହେଇଛି ତାହା ନିଶ୍ଚିତ ରୂପେ ସଫଳ ହେବ ଏବଂ ଇଏ ନିଶ୍ଚିତ ରୂପେ ଖରସ୍ରୋତା ବନ୍ଦ ରହିବ ଏକଥା ମୁଁ ହୃଦବୋଧ କରୁଛି କାରଣ ଭାରତ ଗଣତନ୍ତ୍ରରେ ସମ୍ବିଧାନ ପ୍ରତି ମୋର ବିଶ୍ୱାସ ଅଛି ଆପଣ ଶୁଣୁଥିଲେ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଯେଉଁ ପ୍ରତିକ୍ରିୟା ଥିଲା ନିଶ୍ଚିତ ଭାବରେ କହିବା ଗୋଟେ ପରେ ସାଧୁବାଦର କଥା କହିବା ସେ ମଧ୍ୟ ଏ ଅଞ୍ଚଳ ଯେଉଁ ଖରସ୍ରୋତା ନଦୀ ବଞ୍ଚାଅ ଅଭିଯାନରେ ସେ ମଧ୍ୟ ସାମିଲ ହୋଇଥିଲେ ଏବଂ 2 ମାସ ଧରି ଜେଲ୍ ଭୋଗିଥିଲେ ଏବଂ ତାଙ୍କର ମଧ୍ୟ ଏବେ ମଧ୍ୟ ପ୍ରାଧାନ୍ୟ ରହିଛି ଯିଏକି ସେ ଖରସ୍ରୋତା ନଦୀରେ ବ୍ରିଜ୍ ଯେଉଁ ମେଗା ପାନୀୟ ଜଳ ପ୍ରୋଜେକ୍ଟ ବନ୍ଦ ନହେବା ପର୍ଯ୍ୟନ୍ତ ତାଙ୍କର ମଧ୍ୟ ଜାରି ରହିବ ଆଜ୍ଞା କ'ଣ କହିବେ ନା କ'ଣ କହିବେ ଆପଣଙ୍କର ଏ ଯେଉଁ ଗାଁର ଯେଉଁ ସ୍ଥିତି ରହୁଛି ଆପଣଙ୍କ ଅଞ୍ଚଳରେ ଖରସ୍ରୋତା ନଦୀରେ ଯଦି ହୁଏ ମେଘା ପାନୀୟ ଜଳ ପ୍ରକଳ୍ପ ଆପଣମାନେ ଖୁସି ହେବେ ନା ଖୁସି ହେବୁନୁ କ'ଣ ପାଇଁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଭଳି ଅନେକ ନିରୀହ ବ୍ୟକ୍ତିତ୍ୱ ବର୍ତ୍ତମାନ ଜେଲ୍ ଭରା ଆନ୍ଦୋଳନ କରିଛନ୍ତି ଜେଲ୍ ମଧ୍ୟ ଭୋଗିଛନ୍ତି ତ ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ କ'ଣ କହିବେ ହେଲେ ମୁଁ ସମର୍ଥନ କରୁଛି ତାଙ୍କ କଥାକୁ ତ ନିଶ୍ଚିନ୍ତ ଭାବରେ ଆଉ ଜଣେ ପ୍ରତିକ୍ରିୟା ନେବା ଜଣେ ଖରସ୍ରୋତା ସଂଗ୍ରାମ ସମିତିର ଆଜ୍ଞା କ'ଣ କହିବେ ଜେଲ୍ ଭୋଗିଥିଲେ ଆପଣ ବରଣ୍ଡା ଗ୍ରାମ ପଞ୍ଚାୟତ ରବୀନ୍ଦ୍ର ସ୍ୱାଇଁ ମୁଁ ମଧ୍ୟ ଜେଲ୍ ଯାଇଥିଲି ନଲାଙ୍କ ସହିତ ଆମେ 16 ଦିନ ରହିଲୁ ତେଣୁ ଦୁଃଖଦାୟକ ବିଷୟ ଜେଲ୍ର ଆମ ଅନୁଭୂତି ଗୋଟେ ସ୍ୱତନ୍ତ୍ର ଅନୁଭୂତି ହେଲା ଆମର କିନ୍ତୁ ଯେଉଁ ସଂଗ୍ରାମ ସମିତି ତରଫରୁ ସଂଗ୍ରାମ ଲାଗି ରହିଛି ପ୍ରକୃତରେ ଚଞ୍ଚକତା କରାଯାଇଛି ଆପଣଙ୍କର ହାଇଦ୍ରାବାଦ ଆଇଟିଆଇ ଯେଉଁ ରିପୋର୍ଟ ଦେଇଛି ଆପଣଙ୍କର ଭିତରକନିକା ଯେଉଁ ତଥ୍ୟ ସବୁ ଭୁଲ ତଥ୍ୟ ଭୁଲ ଚଞ୍ଚକତା କରି ଯେଉଁ କାର୍ଯ୍ୟ କରାଯାଉଛି ତାକୁ ଆମେ ସଂଗ୍ରାମ ସମିତି ତରଫରୁ ବିରୋଧ କରୁଥିଲୁ ଜେଲ୍ ଗଲୁ ଦରକାର ପଡ଼ିଲେ ଜେଲ୍ ଯିବା ପ୍ରସ୍ତୁତ ଅଛି ଏହାକୁ ସଂଗ୍ରାମ ଜାରି ରହିବ ଗୋଟିଏ ପଟେ ପୋଲିସର ଜୁଲମ ରହିଛି ଅନ୍ୟପଟେ ପ୍ରଶାସନ ସ୍ତରରେ ଆପଣଙ୍କୁ ଧମକ ଦିଆଯାଉଛି ମିଥ୍ୟା ମାମଲା ରୁଜୁ କରାଯାଉଛି ଆପଣଙ୍କ ଭଳି ଅନେକ ନିରୀହ ବ୍ୟକ୍ତିତ୍ୱ ବର୍ତ୍ତମାନ କେସ୍ ଖାଉଛନ୍ତି କ'ଣ କହିବେ ଏଠି କ୍ଷମତା ଅଛି ଲୋକଙ୍କୁ ଶାସନ କରିବା ପାଇଁ କ୍ଷମତା ଅପହରଣ କରାଯାଉଛି କ୍ଷମତାକୁ ପ୍ରପର ୟୁଟିଲାଇଜ୍ କରାଯାଉନାହିଁ ତେଣୁ ଏ ସାଧାରଣ ଆମର ଆଳି ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଯେଉଁମାନେ ନଦୀକୂଳ 10 ଫୁଟ ଏଇଟା ପଞ୍ଚାୟତ ବାସ କରୁଛନ୍ତି ସେମାନଙ୍କର ପାଣି ଗଲେ ଲୁଣା ହେବ ପାଣି ଶୁଖିଲେ ପାନ ଯେଉଁମାନେ ମତ୍ସ୍ୟଜୀବୀମାନେ ହଇରାଣ ହେବେ ଏବଂ ଯେଉଁ ନାଳି ଜମି ସବୁ ଅଛି ଜ୍ୱର ସେଠି ପାଣି ନଯିବା ଦ୍ୱାରା ଆପଣଙ୍କର ଚାଷୀ ମଧ୍ୟ ଉପକୃତ ହୋଇପାରିବ ନାହିଁ ତେଣୁ ଏ ସଂଗ୍ରାମ ଜାରି ରହିବ ଆଉ ଆଇନ ଉପରେ ଆମର ବିଶ୍ୱାସ ଅଛି ଯେଉଁ ଆପଣ ହାଇକୋର୍ଟ ଜଜ୍ ଆମର କହିଛନ୍ତି ସେ କଥା ପୁନର୍ବିଚାର କରି
निश्चित प्रोजेक्ट बंद हम आंदोलन जारी रहिबो, आंदोलन जारी रहिबो, गोटे नारा रही जदि कह कृष्णचंद्र पंडा रही संग्राम समितर जो मैंने कार्यकर्ता मैंने तांकर नारा रही कि आंदोलन जारी रहिबो जितेबाला मेगा जल मेगा पानी जल प्रकल्प बंद नवा पर्यंत आंदोलन जारी रहिबो जदि चाहे पुनर्बार जेल जाने प्रस्तुत अच्छा तेज राज्य सरकार निश्चित भाव एवृत्त रुँ कारण डॉक्यूमेंट्स ठीक ना जो आर टी आई तथ्य कौन तेज निश्चित भाव में कहवा ये जो मेगा पानी जल प्रकल्प को नहीं निश्चित भाव कोटी कोटी टंका डील करा जो डील को नहीं स्थानीय विधायक ये बली पड़ुंट कारण स्थानीय विधायक ये साधारण जनता सेवार आसीपार नई स्थानीय जनता सेवार न आसी विधायक स्थानीय जनता पुनर्बार जो पंचायत निर्वाचन रही निश्चित भाव में तहार फलाफल निश्चित विधायक को भोगवाक पड़ो अन्य पक्ष विधानसभा निर्वाचन में विधायक ये निश्चित भाव साधारण जनता आक्रोशर शिकार हो पारे आली बजार परिसर कैमेरा पर्सन उमेश महाराणा प्रभात लेंगा अर्गस न्यूज़।